ଆସିଲେ ସେ ଲାଗୁଛି ଯେମିତି ସେ ଗୋଟେ ଯୁଦ୍ଧ କରିବାକୁ ଯାଉଛନ୍ତି, ନିର୍ବାଚନ ଲଢ଼ୁନାହାନ୍ତି, ସେ ଯୁଦ୍ଧ କରିବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ଏଇଭଳିଆ ଲୋକମାନଙ୍କ ପାଇଁ ପ୍ରଚାର କରିବାକୁ କେମିତି ଆସୁଛନ୍ତି ସେଇଟା ମାନେ ଆଶ୍ଚର୍ଯ୍ୟ ଲାଗୁଛି। ସବୁ ଖରାପ ପାଇଁ ବିକେ ପାଣ୍ଡିଆନ ଦାୟୀ, ସବୁ ଭଲ ପାଇଁ ନବୀନ ବାବୁ ଦାୟୀ। ଦେଖନ୍ତୁ, ଯେଉଁ ଦୁଇ ଜଣ ମାଡ଼ ଲାଗିଛନ୍ତି ସେ ଦୁଇ ଜଣ ହେଉଛନ୍ତି ପ୍ରାର୍ଥୀ, ଶିବଶଙ୍କର ଦାସ ଏବଂ ପ୍ରଦୀପ ପାଣିଗ୍ରାହୀ, ଦୁଇ ଜଣ ପ୍ରାର୍ଥୀ। ଦୁଇ ଜଣ ବିଜେଡ଼ିରେ ଥିଲେ, ଦୁଇ ଜଣ ଦଳ ଛାଡ଼ିକରି ଜଣେ ଇଣ୍ଡିପେଣ୍ଡେଣ୍ଟଲି ଲଢ଼ୁଛନ୍ତି, ଜଣେ ବିଜେପିରୁ ଲଢ଼ୁଛନ୍ତି। ଏବଂ ଉଭୟଙ୍କ ବିଶେଷ କରି ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ଆଟିଚ୍ୟୁଡ଼୍ ମୂଳରୁ ରହିଆସିଛି, ଆସିଲେ ସେ ଲାଗୁଛି ଯେମିତି ସେ ଗୋଟେ ଯୁଦ୍ଧ କରିବାକୁ ଯାଉଛନ୍ତି, ନିର୍ବାଚନ ଲଢ଼ୁନାହାନ୍ତି, ସେ ଯୁଦ୍ଧ କରିବାକୁ ଯାଉଛନ୍ତି। ଏବଂ ପ୍ରତି କଥାରେ ପ୍ରଭୋଗ କରିବା, ପ୍ରତି କଥାରେ ଗୋଟେ ତେବର ଦେଖାଇବା, ସେଇଟା ଗୋଟେ ବଡ଼ ଅଦ୍ଭୁତ ବ୍ୟବହାର ସେ କରୁଛନ୍ତି। ତେଣୁ ଗତକାଲି ଯାହା ଘଟିଛି ସେଇଟା ଦୁର୍ଭାଗ୍ୟଜନକ, ପୋଲିସ ତା'ର କାର୍ଯ୍ୟାନୁଷ୍ଠାନ ନେବା କଥା। କିଏ ବାଡ଼େଇଛି, କିଏ କ୍ଷତିଗ୍ରସ୍ତ ହୋଇଛି, ଆମେ ପ୍ରଦୀପ ପାଣିଗ୍ରାହୀଙ୍କର ଭଏସ୍ ଶୁଣୁଛୁ, ଶିବଶଙ୍କର ଦାସ କ'ଣ କହୁଛନ୍ତି ତାଙ୍କ ଭଏସ୍ଟା ମଧ୍ୟ ଶୁଣିବା ଦରକାର। ଏବଂ ତା'ର ଗୋଟେ ପ୍ରପର୍ ତଦନ୍ତ ହେଲା ପରେ ପୋଲିସ ସେଠି ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା। କିନ୍ତୁ ମାନେ ନିର୍ବାଚନ ଦିନ ପ୍ରାର୍ଥୀ ନିଜେ ଗଣ୍ଡଗୋଳ କରିବା, ଏଇଟା ଗୋଟେ ବଡ଼ କଥା। ମାନେ କର୍ମୀ ବାଡ଼ିଆ ବାଡ଼ି ହେବେ କି କେଉଁଠି ଗୋଟେ ଯାଇକରି ଅନ୍ୟମାନେ କିଏ ବାଡ଼ିଆ ପିଟା ହେବେ ସିଏ ଅଲଗା କଥା, ପ୍ରାର୍ଥୀ ନିଜେ ଏଠି ବାଡ଼ିଆ ପିଟା ହେଉଛନ୍ତି ସତ, ଯେମିତି ମାନେ ଷ୍ଟ୍ରିଟ୍ର ଗୁଣ୍ଡା ଆପଣ ମାନେ ଏଇଟା। ଏବଂ ସେଥିରେ ପୁଣି ପ୍ରଧାନମନ୍ତ୍ରୀ ଏଇଭଳିଆ ଲୋକମାନଙ୍କ ପାଇଁ ପ୍ରଚାର କରିବାକୁ କେମିତି ଆସୁଛନ୍ତି ସେଇଟା ମାନେ ଆଶ୍ଚର୍ଯ୍ୟ ଲାଗୁଛି। ଯେ ଯେଉଁମାନଙ୍କର ଗୋଟେ ସାଧାରଣ ମର୍ଯ୍ୟାଦା ବୋଧ ନାହିଁ, ଯେଉଁମାନେ ଷ୍ଟ୍ରିଟ୍ର ହୁଲିଗାନ୍ଙ୍କ ଭଳିଆ ମାରପିଟ୍ ହେଉଛନ୍ତି, ସେମାନେ ପୁଣି ଏମ୍ପି ହେବେ, ସେମାନେ ଯାଇକରି ଲୋକସଭାରେ ଆମର ପକ୍ଷ ରଖିବେ, ଏଇଟା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଶିବଶଙ୍କର ଦାସ କ'ଣ ବିଜେଡ଼ି ଲୋକ, ଦୁଇ ଜଣ ପ୍ରାର୍ଥୀ ଆପଣ ମାରପିଟ୍ ହେଲେ, ଯଦି ବିଜେଡ଼ିର ଯଦି ହାତ, ସମସ୍ତେ ତ ବିଜେଡ଼ି, ସମସ୍ତେ ତ ବିଜେଡ଼ିରୁ ଯାଇଛନ୍ତି। ମୁଁ ମାନେ ବରହମପୁରରେ ଥିଲାବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ପଛରେ ଯଦି ସବୁଠୁ ଅଧିକ କିଏ କାମ କରୁଥିଲା, ବିଜେପି କର୍ମୀ କରୁନଥିଲେ, ତାଙ୍କ ପାଇଁ ତ ବିଜେଡ଼ି କର୍ମୀ କାମ କରୁଥିଲେ। ତେଣୁ ବିଜେଡ଼ିର ହାତ ରହିଛି, ବିଜେଡ଼ି ଶିବଶଙ୍କର ଦାସ ଆଉ ଆପଣଙ୍କ ଭିତରେ ଯଦି ହାତାହାତି ହେଉଛି ସେଥିରେ ବିଜେଡ଼ି, ଯଦି ବିଜେଡ଼ିର ହାତ ଅଛି ତାହେଲେ ପୋଲିସ ଇନଭେଷ୍ଟିଗେସନ୍ରୁ ଜଣାପଡ଼ିବ ନା, ଆଉ ନା ଯିଏ ଯାହା ଅଭିଯୋଗ କରିଦେବ ସେ ତ ସତ। ତା'ପରେ CCTV ଫୁଟେଜ୍ ମିଳିବା କଥା, ଯଦି ବୁଥ୍ ପାଖରେ ହେଇଛି ତା'ର CCTV ଫୁଟେଜ୍ ଯାଞ୍ଚ ହେବା ଦରକାର, କିଏ ସେଥିରେ ଇନଭଲ୍ଭ ଅଛି ସେମାନଙ୍କୁ ପୋଲିସ ଗିରଫ କରିବ। ସେ ବିଷୟରେ ଆମେ ସାଧାରଣ ଲୋକ ଆମେ କ'ଣ କହିପାରିବା, ଏ ସମ୍ପର୍କରେ ସିଧାସଳଖ ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା ହେବା କଥା ହେବା କଥା। ଆକ୍ଚୁଆଲି ମୁଁ ଜାଣିନାହିଁ ପ୍ରିଜାଇଡିଂ ଅଫିସରମାନଙ୍କୁ କ'ଣ ପାଇଁ ସସ୍ପେଣ୍ଡ କରାହେଇଛି, କ'ଣ ସେମାନେ କରୁଥିଲେ, ଆଉ ମୁଁ ସେ ଖବର ରଖିନି, ତେଣୁ ସେ ବିଷୟରେ କହିବାଟା ଠିକ୍ ହେବ ନାହିଁ। ହଁ, ମୁଖ୍ୟମନ୍ତ୍ରୀ ଗୃହବନ୍ଦୀ ଅଛନ୍ତି ବୋଲି ଦେଖିଥିବେ ବିଜେପି ନେତାମାନେ, ମୁଖ୍ୟମନ୍ତ୍ରୀ ବୋଧେ ନବୀନ ନିବାସରୁ ଏ ଭିତରେ ବାହାରି ନାହାନ୍ତି, କିମ୍ବା ଏମିତି ହେଇଥିବ। ଆମେ ବହୁତ ପୁରୁଣା ଇତିହାସରେ ଶୁଣୁଥିଲୁ ଯେ ହିଟଲର କୁଆଡ଼େ ତାଙ୍କର ଗୁଡ଼ାଏ ପ୍ରତିମା ତିଆରି କରିଥିଲେ ଆଉ ସେ ପ୍ରତିମା ଗୁଡ଼ାକ ଯାଉଥିଲେ, ତେଣୁ ନବୀନ ବାବୁ ଘର ଭିତରେ ଥିବେ, ନବୀନ ବାବୁଙ୍କର କ'ଣ ଗୋଟେ AI ଜେନେରେଟେଡ୍ ମାନେ ପ୍ରତିମା କୁ ବୋଧେ ବୁଲୁଛନ୍ତି ଯେ ଭୋଟ ମାଗୁଛନ୍ତି। ମାନେ ଗୋଟେ ଯେକୌଣସି ଅଭିଯୋଗର ଗୋଟେ ସାଧାରଣ ସତ୍ୟତା ଥିବା ଦରକାର। ଯେତେବେଳେ ବୈଜୟନ୍ତ ପଣ୍ଡା ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ମତଭେଦର ମୁଖ୍ୟ କାରଣ ଥିଲା, ସେତେବେଳେ ବୈଜୟନ୍ତ ପଣ୍ଡା ନ୍ୟାସନାଲ ମିଡ଼ିଆରେ ଗୋଟେ ଷ୍ଟୋରୀ ପ୍ଲାଣ୍ଟ କରିଦେଲେ 2019 ପୂର୍ବରୁ ଯେ ନବୀନ ପଟ୍ଟନାୟକ ଭୀଷଣ ଭାବରେ ଅସୁସ୍ଥ, ସେ ଆଉ ନିର୍ବାଚନ ଲଢ଼ି ପାରିବେ ନାହିଁ। କୋବ୍ରା ପୋଷ୍ଟରେ ସେତେବେଳେ ଆଉ ଗୋଟେ ଷ୍ଟୋରୀ ବାହାରିଲା, ନବୀନ ପଟ୍ଟନାୟକ ଭୟଙ୍କର ଭାବରେ ଅସୁସ୍ଥ। 2012ରୁ 2019 ପର୍ଯ୍ୟନ୍ତ ବୈଜୟନ୍ତ ପଣ୍ଡା ଏଇ କାମ ନିରନ୍ତର କରିଥିଲେ, ପରବର୍ତ୍ତୀ ସମୟରେ ଲୋକ ସେଇଟାକୁ ବିଶ୍ୱାସ କଲେ ନାହିଁ, ନବୀନ ପଟ୍ଟନାୟକ ପୁଣି 2019ରେ ଜିତିଲେ। ଏବେ ପୁଣି ସେଇ ସମାନ ଥିଓରି ଯେ ନବୀନ ପଟ୍ଟନାୟକ ଗୃହବନ୍ଦୀ ଅଛନ୍ତି, ନବୀନ ପଟ୍ଟନାୟକ କିଛି କରୁନାହାନ୍ତି, ନବୀନ ପଟ୍ଟନାୟକଙ୍କ ନାଁରେ ଆଉ ଜଣେ ସବୁ କରୁଛି। ଏଇଟା ହେଉଛି ଓଡ଼ିଆ ରାଜନୀତିରେ ସବୁଠୁ ବଡ଼ ମିଥ୍ ହେଉଛି ଏଇଟା, ଯେ ନବୀନ ପଟ୍ଟନାୟକ କିଛି କରନ୍ତି ନାହିଁ, ନବୀନ ପଟ୍ଟନାୟକଙ୍କ ନାଁରେ ଅନ୍ୟମାନେ ସବୁ କରନ୍ତି। ନବୀନ ବାବୁଙ୍କ ଜୀବନରେ ସବୁଠୁ ବଡ଼ ସଫଳତା ହେଉଛି ଯେ ତାଙ୍କର ବିଫଳତାକୁ ଭୋଗିବା ପାଇଁ ତାଙ୍କ ପାଖରେ ଜଣେ ଲୋକ ଥାନ୍ତି। ଯେମିତି ନବୀନ ବାବୁ ଯେତେବେଳେ ରାଜନୀତି ଆରମ୍ଭ କଲେ ସେତେବେଳେ ବିଜୟ ମହାପାତ୍ର ଖରାପ ଲୋକ, ନବୀନ ବାବୁ ବଢ଼ିଆ ଲୋକ। ତା'ପରେ ପ୍ୟାରୀ ବାବୁ ଆସିଲେ, ଯାହା ଭୁଲ ଭଟକା ହେଲା ସେଥିପାଇଁ ପ୍ୟାରୀ ବାବୁ ଦାୟୀ, ନବୀନ ବାବୁ ବହୁତ ବଢ଼ିଆ ଲୋକ। ତା'ପରେ ପ୍ୟାରୀ ବାବୁଙ୍କ ଚାଲିଗଲେ, ବିଜେଡ଼ି ଛାଡ଼ିଦେଲେ। ତା'ପରେ ଆସିଲେ କଳ୍ପତରୁ ଦାସ, ବିଜୟ ପଟ୍ଟନାୟକ, ଯାହା ଭୁଲ ସେଥିପାଇଁ ଦାୟୀ ହେଉଛନ୍ତି କଳ୍ପତରୁ ଦାସ ଆଉ ବିଜୟ ପଟ୍ଟନାୟକ, ନବୀନ ବାବୁ ବଢ଼ିଆ ଲୋକ। ଏବେ ଶେଷରେ ହେଉଛନ୍ତି ବିକେ ପାଣ୍ଡିଆନ, ସବୁ ଖରାପ ପାଇଁ ବିକେ ପାଣ୍ଡିଆନ ଦାୟୀ, ସବୁ ଭଲ ପାଇଁ ନବୀନ ବାବୁ ଦାୟୀ। ତେଣୁ ନବୀନ ବାବୁଙ୍କର ଆଗରେ ଗୋଟେ ବଢ଼ିଆ ସିଲ୍ଡ ସବୁବେଳେ ଅଛି, ଆଉ ବିରୋଧୀଙ୍କର କାମ ହେଲା ଏମାନେ ସବୁବେଳେ ଛାଇକୁ ଆକ୍ରମଣ କରିବେ, ଏମାନେ
मुख्य जहाँ जहाँ सहित लड़े अटैक करेंगे ना अटैक करेंगे पाखे हाई ठिया है भाई भिके पांड्या निर्वाचन लड़ूना भिके पांड्यान मुख्यमंत्री प्रार्थी नुहंती भिके पांड्यान बीजेडी रो जणे नेता स्टार प्रचारक से प्रचार करचंती से तो निर्वाचन लड़ूना आपण तांकु अटैक करचंती कोचंती नवीन पटनायक को से कैप्टिवेट कर रखिचंती नवीन पटनायक को जदि कैप्टिवेट कर रखिचंती आपण पूरा भारत सरकार को दायित्व रचंती जणे मुख्यमंत्री को जदि कि कैप्टिवेट कर रखिचि ताकु आपण एनआईए लगे धरुना जे जड़े संसद जड़े कन्स्टिट्यूशनल अथॉरिटी जड़े निर्वाचित सांविधानिक अथॉरिटी को जदि जड़े गृहबंदी कर रखी ताले केंद्र सरकार कौन करुछन्ति केंद्र सरकार लगातु एनआईए लगे नवीन पटनायक उद्धार करूँ ये बसिक प्रेस कन्फरेन्स कले कौन हम लगातु एनआईए लगे नवीन निवास को माड़ जातु नवीन पटनायक मुक्त करूँ गोटे नाटक कर गोटे सीमा अच्छी ए नाटक करी करी ही निजर क्रेडिट टाक नष्ट करोधी दल ओडिशा।